ହାତୀଦାନ୍ତ ବେପାରୀଙ୍କ ନୂଆ ଫଣ୍ଡା। ଦାନ୍ତ ବିକ୍ରି ପୂର୍ବରୁ ମା ଲକ୍ଷ୍ମୀଙ୍କ ଆଗରେ କରାଯାଉଥିଲା ପୂଜାର୍ଚ୍ଚନା। ଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ କଦଳୀ ପତ୍ରରେ ଦାନ୍ତ ରଖି ପୂଜାର୍ଚ୍ଚନା କରୁଥିଲେ ହାତୀଦାନ୍ତ ଦଲାଲ। ଏହାପରେ ବିକ୍ରି ପାଇଁ ଯୋଜନା ହୋଇଥିବା ବେଳେ ରେଡ୍ କରିଥିଲା ବନ ବିଭାଗ। କପ୍ତିପଦା ଥାନା ବିଦ୍ୟାଧର ନଗର ଅଞ୍ଚଳରେ ବନ ବିଭାଗର ଚଢ଼ାଉ ପରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ହାତୀଦାନ୍ତ ବିକ୍ରିର ମାଷ୍ଟରମାଇଣ୍ଡ ସାଜିଥିଲେ ଜିଓଟ୍ୟାଗ୍ ଅଧିକାରୀ ନିରଞ୍ଜନ ବେହେରା। ହାତୀଦାନ୍ତ ବିକ୍ରି ନିମନ୍ତେ ପୂଜାର୍ଚ୍ଚନା ଚାଲିଥିବା ବେଳେ କପ୍ତିପଦା ଏବଂ ଉଦଳା ବନ ବିଭାଗ ସହିତ ଟାସ୍କଫୋର୍ସର ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲା। ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ବେହେରା ସମେତ 7 ଜଣଙ୍କୁ ଗିରଫ କରାଯିବା ସହ 5ଟି ହାତୀ ଦାନ୍ତ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ 4 ଜଣ ମୟୂରଭଞ୍ଜ କପ୍ତିପଦା ଏବଂ ଉଦଳା ଅଞ୍ଚଳର ହୋଇଥିବା ବେଳେ ଦାନ୍ତ କିଣିବାକୁ ଆସିଥିବା ଯୁବକମାନେ ବାଲେଶ୍ୱର ଅଞ୍ଚଳରୁ ହୋଇଥିବା ସୂଚନା ମିଳିଛି। ରାକେଟର ରାଜ୍ୟ ବାହାରେ ଲିଙ୍କ ରହିଛି କି ନାହିଁ, ସେ ନେଇ ତଦନ୍ତ କରାଯାଉଛି। ଅଭିଯୁକ୍ତମାନେ 4 ବର୍ଷ ହେଲା ହାତୀ ଦାନ୍ତ ବେପାର କରୁଥିବା ଜଣାପଡ଼ିଛି। ଆଉ ଗିରଫ ସମୟରେ ପାଞ୍ଚଟି ଟସ୍କ ମଧ୍ୟ ରିକଭରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଇଣ୍ଟ୍ରୋଗେସନ୍, ଅଲରେଡ଼ି ଆରେଷ୍ଟ ବି ସରିଛି, ଇଣ୍ଟ୍ରୋଗେସନ୍ ଆମେ କାଲି କରିଛୁ। ଇଣ୍ଟ୍ରୋଗେସନ୍ରେ ସେମାନଙ୍କର ସାତଟି ମୋବାଇଲ ମଧ୍ୟ ଆମେ ଜବ୍ତ କରିଛୁ। ସାତଟି ମୋବାଇଲ, ତିନିଟି ବାଇକ୍ ଜବ୍ତ କରିଛୁ, ଯେଉଁଟାକି ଏଇ ଚୋରା ଚାଲାଣରେ ସେମାନେ ବ୍ୟବହୃତ କରୁଥିଲେ।